ଜୟ ଜଗନ୍ନାଥ ସାଙ୍ଗମାନେ, welcome back to Chintu Sahu blogs. ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଆଜି ବ୍ଲଗ୍ ଆସିଛି। ସକାଳୁ ମାମା ଉଠିକି ମର୍ଣ୍ଣିଂ ୱାକ୍ କରିଥିଲେ। ତାପରେ ମୁଁ ମୋର ମର୍ଣ୍ଣିଂ ୱାକ୍ କରିକି, ଜଳଖିଆ କରିକି ବସି ଯାଇଥିଲି ପଢ଼ିବାକୁ। ତାପରେ ଲଞ୍ଚ ବ୍ରେକ୍ ହେଇଯାଇଥିଲା ମୋର ପାଠ ପଢ଼ାର, ତ ଆସିଯାଇଥିଲି ଦେଖିବାକୁ କ'ଣ କ'ଣ ରୋଷେଇ ହେଇଛି। ମାମା ଭାତ, ମାଛ, ସାଲାଡ଼ ଖାଉଥିଲେ। ମୁଁ ଆଇଁଷ ଖାଉନି, ତ ମୁଁ ମ୍ୟାଗି ବନେଇକି ଖାଇ ଦେଇଥିଲି। ତାପରେ ପୁଣି ଥରେ ଆସିକି ମୁଁ ପାଠ ପଢ଼ିବାକୁ ବସି ପଡ଼ିଥିଲି। ତା ଭିତରେ ମାମା ବରା ପିଆଜି ଆଣି ଦେଇଥିଲେ। ବରା ପିଆଜି ମୋର ଫେଭରାଇଟ୍ ଥିଲା। ମୋର ଖାଇଲା ବେଳେ, ପଢ଼ିଲା ବେଳେ ଖାଇ ଦେଇଥିଲି। ତାପରେ ପୁଣି ଚା। ମାନେ ପଢ଼ିଲା ବେଳେ ଏତେ ସବୁ ଫ୍ୟାସିଲିଟି ମିଳିପାରିବ, ଏଥିଲାଗି ପାଠ ପଢ଼ ସାଙ୍ଗମାନେ। ପାଠ ପଢ଼ିଲେ ବହୁତ ସାରା ଫ୍ୟାସିଲିଟି ମିଳିବ। ତ ମୋର ବସିକି ପଢ଼ି ସାରିଲା ପରେ ଜଣାପଡ଼ିଲା, ଆମେ ବାହାଘରକୁ ଯିବୁ ଭୋଜି ଖାଇବାକୁ। 2 ଦିନ ହେଲା ଏଇଆ ହିଁ ଚାଲିଛି। ତ ଚାଲିଲୁ ବାହାଘରକୁ ଭୋଜି ଖାଇବାକୁ। ସବୁ ଭୋଜି ଫୋଜି ଖିଆ ସରିଲା। ତାପରେ ଦେଖିଲି ଗାଡ଼ି ଯେଉଁଠି ଥୋଇକି ଯାଇଥିଲି, ତା ଆଗରେ ଅଟୋ, ବାଇକ୍ ସବୁ ଥୁଆ ହେଇଛି। ଗୋଟେ ଗାଁକୁ ଯାଇଥିଲୁ ତ ଏମିତି ହେବ। ତ ବହୁତ କଷ୍ଟରେ ତାକୁ ଏଇଠୁ ଗାଡ଼ି ବାହାର କଲି। ବାହାର କରିସାରିଲା ପରେ ଆମେ ରିଟର୍ନ ଆସିଗଲୁ ଘରକୁ। ତ ଆଜି ପାଇଁ ସାଙ୍ଗମାନେ ଥିଲା ଏତିକି। ଜୟ ଜଗନ୍ନାଥ।